ସୁଭଦ୍ରା ଯୋଜନାର ପୋର୍ଟାଲ ଯେନ୍ଟାକି ଏବେ ହେଇଗଲା ବନ୍ଦ ଆପଣମାନେ ଆର୍ ଆପ୍ଲାଏ ନାଇଁ କରିପାର ସୁଭଦ୍ରା ଯୋଜନା ଯେନ୍ ସିଏସସି ସେଣ୍ଟର କି ମୋସବା କେନ୍ଦ୍ର ବାଲି ଏବେ ଆପ୍ଲାଏ କରିଥିଲେ ସେମାନେ ଏବେ ନାଇଁ କରିପାରନ୍ ସୁଭଦ୍ରା ଯୋଜନାର ଆପ୍ଲାଏ କାଁଥିର୍ ଲାଗି ଏବେ ଯେନ୍ଟାକି ଗଭର୍ଣ୍ଣମେଣ୍ଟ ତାଙ୍କର ସର୍ଭିସିଂ ଲାଗି ସେଟାକେ ଏବେ ବନ୍ଦ କରିଦେଇଛନ୍ କେତେରୁ କେତେ ଟାଇମ୍ ବନ୍ଦ କରିଦେଇଛନ୍ କେତେ ଦିନ ବନ୍ଦ କରିବେ ଏଟା ଯେନ୍ ଲାଗି ଭିଡ଼ିଓ ଏକଦମ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଯେନ୍ ଦ୍ୱାରା କି ମୁଁ ଆପଣଙ୍କୁ କହିଦେମି କି ଆପଣମାନେ କେନ୍ତା ଯେନ୍ଟାକି ସୁଭଦ୍ରା ଯୋଜନାର ପଇସା ଯେନ୍ଟାକି ପାଇପାରବେ ଆଉ ଆପ୍ଲାଏ କରିପାରବେ ঠিক আছে এটা কাঁ হচ্ছে গভর্নমেন্ট তার সর্ভিসিং লাইভ কৌন সুভদ্রা যোজনা যেবে ঠার আসছে তোর ওয়েবসাইট এন্তা হি ক্রাশ হচ্ছে যেন্তা ଯେନ୍ତା କାଣା ବର୍ଷା ହେଲେ କାଦୁଅ ହେସି ଗାଁ ମନ୍କେ ଡୁଲି ମନ୍କେ ତ ନି ହଏ ରୋଡ଼ ମନ୍କେ ଯେନ୍ତା କାଦୁଅ ନି ହେସି ଇନେ ଗୋଟେ ଖାଲ୍ ମଝିରେ ଆରୁ ଗୋଟେ ଖାଲ୍ ତାର୍ ମଝିରେ ଆରୁ ଗୋଟେ ବଡ଼ ଖାଲ୍ ହେନ୍ତା ହେଇଥିସି ଏବେ ଯେନ୍ତା ସୁଭଦ୍ରା ଯୋଜନା ଯେନ୍ଟାକି ଆଇଲା ଗଭର୍ଣ୍ଣମେଣ୍ଟ ତାର ମାନେ ଏତେ ସର୍ଭିସିଂ କରବାର୍ ଲାଗି ବିଜି ହେଇଗଲେ ଏବେ ଯେ ମାନେ ସୁଭଦ୍ରା ପୋର୍ଟାଲ ହିଁ ଡାଇରେକ୍ଟ ବନ୍ଦ କରିଦଉଛନ୍ ଯେନ୍ ଦ୍ୱାରା କି ମୋ ସେବା କେନ୍ଦ୍ର କି ସିଏସସି ସେଣ୍ଟର ବାଲେ ଯେନ୍ଟାକି ଆପ୍ଲାଏ ନି କରିପାରନ୍ ଆଉ ଏଇଟା ବନ୍ଦ ହେବାର କାରଣ ଯେନ୍ଟାକି ବହୁତ କହି ଦଉଛେଁ ଯେନ୍ଟାକି ବାର ବାର କ୍ରେସ୍ ହେଇଯାଉଥିଲା ତା ଗୋଟେ ଯେନ୍ଟାକି ମାନେ କ୍ରେସ୍ ହେଇଯାଉଥିଲା ଟାଟସ୍ ଚେକ୍ ନି କରି ହଉଥି ଯେନ୍ତା ସୁଭଦ୍ରା କେନ୍ ଲୋକ ପାଇଲେନ କେନ୍ ମୋଟା ପେଣ୍ଡିଂ ଅଛେ କେନ୍ ମୋଟା କେତେ ଏଟା ଯେନ୍ଟାକି ଚେକ୍ ନି କରି ହଉଥି ତାର୍ ଲାଗି ବୋଲି ସେଟା ସେମାନେ ଅପଡ଼େଟ୍ କରବାର୍ ଲାଗି ଚାହୁଁଛନ୍ ସେଥିର୍ ଲାଗି ବୋଲି ସେମାନେ ସନ୍ଧ୍ୟାର 9ରୁ ସକାଳ 9 ବଜେ ପର୍ଯ୍ୟନ୍ତ ଯେନ୍ଟାକି ବନ୍ଦ କରିଦେବେ ଯେନ୍ଟାକି ରାତି 9ରୁ ସକାଳ 9 ବଜେ ପର୍ଯ୍ୟନ୍ତ ଯେନ୍ଟାକି ସେମାନେ ବନ୍ଦ କରିଦେବେ ଯେନ୍ଟାକି ସୁଭଦ୍ରା ଯୋଜନାର ପୋର୍ଟାଲ ସେ ଦ୍ୱାରା ଆପଣମାନେ ଆପ୍ଲାଏ ନି କରିପାରନ୍ ଯଦି ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍ ତ ସକାଳ 9 ବଜେରୁ ସନ୍ଧ୍ୟାର 8 ବଜେ ତକ ଆରାମସେ ଯେନ୍ଟାକି ଆପ୍ଲାଏ କରିପାରିବେ ଯେନ୍ଟାକି ସୁଭଦ୍ରା ଯୋଜନାର ଠିକ୍ ଅଛି ଆଉ ଆପଣମାନେ ଗ୍ୟାରେଣ୍ଟି ଆପ୍ଲାଏ କରିନୁନ୍ ଆଉ କାହିଁକିନା ସୁଭଦ୍ରା ଯୋଜନାର ପଇସା ଯଦି ଆପ୍ଲାଏ କଲେ ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ପଇସା ପଡ଼ବା ନି ଆପ୍ଲାଏ କଲେ ଆପଣଙ୍କର ପଇସା ନି ପଡ଼େ ତ ସେଥିଲାଗି ଆପଣ ଆପ୍ଲାଏ କରିନୁନ୍ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଇନଫର୍ମେସନ୍ ଯଦି ଆପଣଙ୍କୁ ନୂଆଟା ଜାଣିବାର ଲାଗି ଚ୍ୟାନେଲରେ ମିଳୁଛି ତାହେଲେ ଆପଣମାନେ ଗ୍ୟାରେଣ୍ଟି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ୟାରେଣ୍ଟି ସବସ୍କ୍ରାଇବ୍ କରିଦିଅନ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ ମିଳିମା ଗୋଟେ ଭିଡ଼ିଓରେ ଜୁହାର ଜୟ ମା ସମଲେଇ।